ଯେତେବେଳେ ମଣିଷ ନିଜ ମନକୁ ଶାନ୍ତ କରି ଭଗବାନଙ୍କୁ ପରମ ଆତ୍ମା ରୂପେ ଦେଖେ, ସେତେବେଳେ ଗୁରୁ ନିଜ ମନ ଭିତରେ ଜାଗ୍ରତ ହୁଅନ୍ତି। ଭଗବାନ ସ୍ୱୟଂ ମନରେ ଗୁରୁ ରୂପେ ଜ୍ଞାନ ଦେଇଥାନ୍ତି। ଯେତେବେଳେ ମଣିଷ ସତ୍ସଙ୍ଗ କରେ, ଭଲ ଲୋକଙ୍କ ସହିତ ରହେ, ଭଗବାନ ନିଜେ ତା ପାଖକୁ ଗୁରୁଙ୍କୁ ପଠାନ୍ତି। ଶିଷ୍ୟ ପ୍ରସ୍ତୁତ ହେଲେ ଗୁରୁ ସ୍ୱତଃ ପ୍ରକଟ ହୁଅନ୍ତି। ମନ ଭିତରେ ପ୍ରଶ୍ନ ଆସେ, ମୁଁ କିଏ? ଜୀବନର ଅର୍ଥ କ'ଣ? ଭଗବାନ କେଉଁଠି? ସେତେବେଳେ ଗୁରୁଙ୍କ ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଜୀବନର ପ୍ରତ୍ୟେକ ଅନୁଭବ ମଧ୍ୟରେ ଗୁରୁ ଅଛନ୍ତି। ଯେତେବେଳେ ତୁମେ ନିଜକୁ ସତ୍ୟରେ ଜାଣିବାକୁ ଇଚ୍ଛା କରିବ, ଭଗବାନ ତୁମ ପାଖକୁ ଗୁରୁ ଆଣିଦେବେ। ନିଜର ଅଭିଜ୍ଞତା ଏବଂ କର୍ମ ଆପଣଙ୍କର ଗୁରୁ ହେବ। ତଥାପି ମଣିଷ ମନ ସେଥିରେ ବୁଝେ ନାହିଁ। ସେ ଦୀକ୍ଷା ନେବା ପାଇଁ ଗୁରୁ ଖୋଜେ। ମଣିଷ ଜୀବନରେ ଆରମ୍ଭ ଜନ୍ମ ନୁହେଁ, ତାହା ଆରମ୍ଭ ହୁଏ ଜିଜ୍ଞାସାରୁ। ମୁଁ କିଏ? ମୋ ଜୀବନର ଅର୍ଥ କ'ଣ? ସଂସାରରେ ମୋର ଆବଶ୍ୟକତା କ'ଣ? ଏହି ପ୍ରଶ୍ନ ଯେତେବେଳେ ମନ ଭିତରେ ଜାଗ୍ରତ ହୁଏ, ସେହି ସମୟରୁ ଦୀକ୍ଷାର ଯାତ୍ରା ଆରମ୍ଭ ହୁଏ। କେବଳ ମନ୍ତ୍ର ନୁହେଁ, ଏହା ଏକ ପରିବର୍ତ୍ତନ। ଯେଉଁଠି ଜୀବନ ଅଜ୍ଞାନରୁ ଜ୍ଞାନକୁ ଯାଏ, ଅହଙ୍କାରରୁ ଶରଣାଗତିକୁ ଯାଏ, ସେଠି ଗୁରୁ ଆସନ୍ତି। ଭାବରେ, ଆଲୋକରେ, କେବେ ମଣିଷ ରୂପରେ। ପୁରାଣ କହେ, ଯେତେବେଳେ ଅନ୍ଧକାର ଆସେ, ଜଗତରେ ଅଧର୍ମ ବଢ଼ିଯାଏ, ସେତେବେଳେ ଗୁରୁ ଭଗବାନଙ୍କ ଦୂତ ରୂପେ ପୃଥିବୀରେ ଅବତାର ନିଅନ୍ତି। ଋଷି ବଶିଷ୍ଠ ରାଜା ଦଶରଥଙ୍କୁ ଦୀକ୍ଷା ଦେଇଥିଲେ। ଋଷି ସନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ ଶିକ୍ଷା ଦେଇଥିଲେ ଓ ଶ୍ରୀ ଶଙ୍କରାଚାର୍ଯ୍ୟ ନିଜ ଗୁରୁ ଗୋବିନ୍ଦ ପାଦଙ୍କୁ ଜଳ ମଧ୍ୟରେ ପାଇଥିଲେ। ଏହାର ଅର୍ଥ ଗୁରୁ ମିଳନ୍ତି ନାହିଁ, ଗୁରୁ ପ୍ରକଟ ହୁଅନ୍ତି। ଯେତେବେଳେ ଶିଷ୍ୟ ପ୍ରସ୍ତୁତ ହୁଏ, ସେତେବେଳେ ଗୁରୁ ଆସନ୍ତି। ସତ୍ୟ କ'ଣ? ସଫଳତା କିପରି ମିଳିବ? ଆତ୍ମଶାନ୍ତି କ'ଣ? ଏଭଳି ଅନେକ ପ୍ରଶ୍ନ। ଆଜିର ସମୟରେ ଲୋକ ସବୁକିଛି ଗୁଗୁଲରେ ଖୋଜୁଛନ୍ତି, କିନ୍ତୁ ଆତ୍ମାର ଗୁରୁ କେବେ ୱେବସାଇଟ୍ରେ ମିଳେ ନାହିଁ। ଯୁଗ ବଦଳିଲା, କିନ୍ତୁ ମନ ଅବିଚଳିତ ରହିଗଲା। ଲୋକେ ଆଜି ବି ଭୟ, ଲୋଭ, ଦୁଃଖ ଓ ଅନ୍ଧକାର ସହିତ ଯୁଦ୍ଧ କରୁଛନ୍ତି। ମାନବ ମସ୍ତିଷ୍କ ବହୁତ ଜ୍ଞାନ ରଖୁଛି, କିନ୍ତୁ ଶାନ୍ତି ହରାଇ ଦେଇଛି। ଗୁରୁଙ୍କ ଆବଶ୍ୟକତା ଏହିଠାରେ ହୋଇଥାଏ, ଯେତେବେଳେ ମଣିଷ ଜାଣେ ଯେ ତା'ର ଜ୍ଞାନ ତାକୁ ଶାନ୍ତି ଦେଇପାରୁନାହିଁ। ତଥାପି ସେତେବେଳେ ଗୁରୁ ଆସନ୍ତି ଆତ୍ମାକୁ ସଂଶୋଧନ କରି। ଗୁରୁ ଶିଷ୍ୟର ମନ ଅନ୍ଧକାରକୁ ଦୀପ ଲଗାଇ ଜ୍ଞାନର ଆଲୋକରେ ଜଳାଇ ଦିଅନ୍ତି। ସେତେବେଳେ ଦୀକ୍ଷା ଗ୍ରହଣ ହୁଏ। ଏହି ପ୍ରକ୍ରିୟା ବୈଜ୍ଞାନିକ ଭାବେ ମଧ୍ୟ ଅସାଧାରଣ। ମନୁଷ୍ୟ ମସ୍ତିଷ୍କରେ ଯେତେବେଳେ ଭରସା, ଭକ୍ତି ଓ ସମର୍ପଣ ଭାବ ଉତ୍ପନ୍ନ ହୁଏ, ସେତେବେଳେ ତାଙ୍କ ନ୍ୟୁରୋସେନ୍ସ ନୂତନ ସୁଯୋଗ ସୃଷ୍ଟି କରେ। ଅଜ୍ଞାନରୁ ଜ୍ଞାନକୁ ଯିବାର ଏକ ସ୍ୱାଭାବିକ ପଥ ଗୁରୁ ତାଙ୍କ ଶିଷ୍ୟଠାରେ ସ୍ଥାପନ କରିଦିଅନ୍ତି। ପୁରାଣରେ ଦେଖାଯାଏ, ମୁନି ଋଷିମାନେ ଗୁରୁକୁଳ ଗଢ଼ୁଥିଲେ। ଯେଉଁଠି ଶିଷ୍ୟମାନେ କେବଳ ପାଠ ପଢ଼ୁନଥିଲେ, ସେମାନେ ଜୀବନ କିପରି ବାସ୍ତବ ରୂପରେ ଯାପନ କରିହେବ ଶିଖୁଥିଲେ। ସେଠି ଶିକ୍ଷାମାନେ ଜ୍ଞାନ ସହିତ ଚରିତ୍ର ବିଗଢ଼ା ଯାଉଥିଲା। ଆଜି ସେହି ଗୁରୁକୁଳ ଆସିଛି ବିଦ୍ୟାଳୟ, ମହାବିଦ୍ୟାଳୟ, କର୍ମକ୍ଷେତ୍ରରେ ଏବଂ ଜୀବନରେ। କେବେ ଶିଶୁମାନେ ମଧ୍ୟ ଆମ ଗୁରୁ ହୋଇଯାଆନ୍ତି। କେବେ ଗୋଟିଏ ଅଜଣା ଲୋକ ଏକ ଶବ୍ଦରେ ଆମକୁ ଜଗାଇ ଦିଅନ୍ତି। ଗୁରୁମାନେ ଅନିବାର୍ଯ୍ୟ ଭାବେ ସାଧୁ ନୁହନ୍ତି। ସେ ଯେକୌଣସି ଆକାର ନେଇପାରନ୍ତି, ଯେକୌଣସି ରୂପରେ ଆସିପାରନ୍ତି। ଆଜିର ସମାଜରେ ଗୁରୁର ଆବଶ୍ୟକତା ସବୁଠାରୁ ଅଧିକ। ଆମର ବିକାଶ ହୋଇଥିଲେ ମଧ୍ୟ ମନରେ ଶୂନ୍ୟତା ବଢ଼ିଛି। ସୋସିଆଲ ମିଡ଼ିଆରେ ଆମେ ହସୁଛୁ, ସମୟ ବ୍ୟତୀତ କରୁଛୁ, କିନ୍ତୁ ଭିତରେ ଶୂନ୍ୟତା ଅନୁଭବ ହେଉଛି। ଲୋକମାନେ ଅଧିକ ତଥ୍ୟ ଜାଣୁଛନ୍ତି, କିନ୍ତୁ ଅନୁଭବ କମ୍ କରୁଛନ୍ତି। ଏହିଭଳି ପରିସ୍ଥିତିରେ ଗୁରୁଙ୍କ ଆବଶ୍ୟକତା ବଢ଼ିଯାଇଥାଏ। ତାଙ୍କ ଶବ୍ଦରେ, ବାଣୀରେ ମଣିଷ ବିଶ୍ୱାସ ଆଉ ଭରସା ରଖେ। ନିଜକୁ ଦେଖିବାକୁ ଓ ଚିହ୍ନିବାକୁ ଚେଷ୍ଟା କରେ ଏବଂ ଆରମ୍ଭ ହୁଏ ଆତ୍ମଦୀକ୍ଷା। ଗୁରୁ କେବେ ମାନସିକ ପରିଚୟ ନୁହେଁ, ସେ ଭଗବାନଙ୍କର ଏକ ରୂପ। ଯେପରିକି ଗୀତାରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ତୁମେ ମୋ ପାଖକୁ ଆସ, ମୁଁ ତୁମକୁ ମୋକ୍ଷ ଦେବି। ସେଠି ମୋକ୍ଷ ମାନେ ଜ୍ଞାନ ଏବଂ ଅନୁଭବ। ଭଗବାନ ନିଜେ ଗୁରୁ ରୂପେ ପ୍ରକଟ ହୁଅନ୍ତି, ଯେତେବେଳେ ଶିଷ୍ୟ ସତ୍ୟ ସନ୍ଧାନ ପାଇଁ ପ୍ରସ୍ତୁତ ହୁଏ। ବୈଜ୍ଞାନିକ ଭାବେ ଗୁରୁ ଓ ଶିଷ୍ୟର ସମ୍ପର୍କ ଏକ ନ୍ୟୁରୋ ଏନର୍ଜେଟିକ୍ ଟ୍ରାନ୍ସଫର। ଯେତେବେଳେ ଶିଷ୍ୟ ଗୁରୁ ଉପରେ ସମ୍ପୂର୍ଣ୍ଣ ଭରସା ରଖେ, ସେତେବେଳେ ମସ୍ତିଷ୍କରେ ମିରର ନ୍ୟୁରନ୍ ଗୁରୁଙ୍କ ଶାନ୍ତିକୁ ଅନୁଭବ କରି ଅନୁସରଣ କରେ। ଏହା ମନୋବିଜ୍ଞାନରେ ସିଙ୍କୋନାଇଜେସନ୍ ଅଫ୍ କନସିୟସନେସ୍ ବୋଲି ଯୌଗିକ ଶାସ୍ତ୍ର ଓ ସାଇକୋଲୋଜି ଦୁହେଁ ମାନନ୍ତି। ତେଣୁ ଗୁରୁଙ୍କ ଶାନ୍ତି ଦେଖି ଶିଷ୍ୟ ଶାନ୍ତ ହୋଇଯାଏ। ଗୁରୁଙ୍କ ଜ୍ଞାନ ଶୁଣି ଶିଷ୍ୟର ଭୟ କଟିଯାଏ। ଏହିଠାରେ ଦୀକ୍ଷାର ସତ୍ୟ ବିଜ୍ଞାନ ଲୁକାୟିତ ଅଛି। ଗୁରୁ ଆମେ ଖୋଜି ନଥାଉ, ଗୁରୁ ଆମକୁ ଖୋଜନ୍ତି। ସେ ଆସନ୍ତି ଯେତେବେଳେ ଆମେ ଅନ୍ଧକାରରେ ଥାଉ, କିନ୍ତୁ ଆଲୋକ ପାଇବା ପାଇଁ ପ୍ରସ୍ତୁତ ହେଉଥାଉ।
ଦୀକ୍ଷା ହେଉଛି ଆତ୍ମା ଓ ବ୍ରହ୍ମାଣ୍ଡ ମଧ୍ୟରେ ଏକ ସେତୁ, ଯେଉଁଠି ଗୁରୁ ହେଉଛନ୍ତି ପଥ ଏବଂ ଶିଷ୍ୟ ହେଉଛି ପଥିକ। ସେଥିପାଇଁ ଯେତେବେଳେ ତୁମେ ନିଜ ଭିତରେ ଶୂନ୍ୟତା ଅନୁଭବ କର, ସେତେବେଳେ ତୁମ ଗୁରୁ ନିକଟରେ ତୁମ ଭିତରେ ଥାଆନ୍ତି। ସେ କହୁଥାନ୍ତି, ପ୍ରଥମେ ନିଜକୁ ଚିହ୍ନ, ନିଜକୁ ଜାଣ। ଏହି ହେଉଛି ସବୁଠୁ ବଡ଼ ଦୀକ୍ଷା। ଗୁରୁମାନେ ମଣିଷ ନୁହେଁ, ସେ ଏକ ସ୍ଥିତି, ଏକ ଅବସ୍ଥା। ବିଭିନ୍ନ ସମ୍ପ୍ରଦାୟ, ଆଶ୍ରମ ଓ ଧାର୍ମିକ କେନ୍ଦ୍ରରେ ଗୁରୁମାନେ ଦୀକ୍ଷା ଦିଅନ୍ତି। ଯେତେବେଳେ ଆମେ ଭୟ ଛାଡ଼ି ଭଗବାନଙ୍କୁ ଭରସା କରିବା ଶିଖିଯାଉ, ସେତେବେଳେ ଦୀକ୍ଷା ଆପେ ଆପେ ଆସେ। ଗୁରୁ ପ୍ରକଟ ହୁଅନ୍ତି ଓ ଜୀବନ ଏକ ନୂତନ ପଥ ଦେଇ ଆଗକୁ ବଢ଼ି ଚାଲେ। ପ୍ରକୃତ ସତ୍ୟ ହେଉଛି, ଯେଉଁଠି ତୁମ ମନ ଶାନ୍ତ ହୁଏ, ସେଇଠାରେ ହିଁ ଗୁରୁ ଅଛନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।